ସାଙ୍ଗ ମାନେ ଜୁହାର ଜୟ ମା ସମଲେ ଜୟ ଶ୍ରୀ ରାମ ରାଧେ ରାଧେ ଜୟ ଜଗନ୍ନାଥ ମୁଇଁ ରିନା ଯାଦବ ସ୍ୱାଗତ କରୁଛି ଆପଣ ମାନଙ୍କୁ ଫେରି ଗୋଟେ ନୂଆ ଭିଡ଼ିଓକେ ଏ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବି ସେୟାର କରିବି ଯେନ୍ମାନେ ନୂଆ ଅଛନ୍ ବୋଲେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ ନେଇ ଭୁଲିବେ ଆଉ ଦେଖୁନ୍ ମୁଇଁ ଇଟା ବାହାରୁଛେ ମାଉସୀ ମନ୍ଦିର ଅଭଡ଼ା ଆନି ଯିବାର ଲାଗି ଆଉ ଶ୍ରୀ ଜଗନ୍ନାଥ ପ୍ରଭୁଙ୍କର ଅଭଡ଼ା ତ ଆସୁନ୍ ଫେର୍ ଯିମା ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଯାହା ଜାଣା ବି ହେବା ମୁଇଁ ଭିଡ଼ିଓରେ ଆପଣମାନଙ୍କୁ ସେୟାର କର୍ମି ତ ଆସୁନ୍ ଫେର୍ ଯିମା ଦେଖୁନ୍ ଆମେ ଗୁଣ୍ଡିଚା ମନ୍ଦିର ଯାଉଛୁ ଅଭଡ଼ା ଥିବ ଆମେ ଥଣ୍ଡା ଲାଗି ଆଉ ବାବୁ ସ୍କୁଲ ଯାଇଛେ ଆଉ ଭିଡ଼ ଦେଖୁନ୍ ଆମେ ତ ପହଞ୍ଚି ଆସୁନ୍ ଇଟା ଆର୍ ବହୁତ ଭିଡ଼ ଅଛନ୍ ଆଉ ସବୁଆଡ଼େ ମୁଁ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିଦେଇଛି ଗାଡ଼ି ମଟର ଦେଖିଲି ଯେତିକି ଭିଡ଼ ଯେ ମୁଁ କହୁନ ଆଉ ନା ଯେଉଁଟା ଆମେ ଥିଲୁ ଦେଖୁନ୍ ଆଉ ଲେଡ଼ିଜ୍ମାନଙ୍କୁ ଜଲ୍ଦି କରି ଦେଇଦେଇଥିଲେ ଆଉ ଜେଣ୍ଟସ୍ମାନେ ବି ବହୁତଟି ଲାଇନ୍ରେ ଥିଲେ ଆଉ ବହୁତ ଥର କିନି ଆମର ବାବୁ ଏକା ନେଇକରି ଯାଇଛେ ଆଉ ଦୁଇଥର ଖାଲି ମୁଇଁ ଆସିଥିନି ଆଉ ଇଟା ଭୋଗ ଆନିକରି ଆମେ ପଳେଇ ଆସିନୁ ଆଉ ଆମର ପାଟନାଗଡ଼ର ମେନ୍ ରୋଡ଼୍ର ଭିଡ଼ିଓ ଟିକେ ମୁଇଁ ଆପଣମାନଙ୍କୁ ସେୟାର କରୁଛେ ଆଉ ତାପରେ ଆମେ ଘରକେ ପହଞ୍ଚିଗଲୁ ଆଉ ଭୋଗ ଦେଖୁନ୍ ଆନିକରି ଆସୁନୁ ଆଉ ସବୁବେଳେ ପ୍ରଭୁଙ୍କର ଭୋଗ ଯେନ୍ଟାକି ନେଇ ମିଲେ ତ ଯେତିକି ଦିନ ହିଁ ଭୋଗ ଟିକେଟ୍ କରିଥିଲୁ ଆମେ ସବୁଦିନେ ଆନିକରି ଭୋଗଟା ଖାଉଥିଲୁ ଆଉ କିନି ଇଟା ଯେନ୍ଟାକି ମୁଇଁ ନେଇଯାଇଥିନି ଶନିବାର ଦିନଟା ଆଉ ସନ୍ଡେରେ କିନି ଆମର ବାବୁ ନେଇଯାଇଥିଲା ଆଉ ଦେଖୁନ୍ ଭୋଗରେ କିନି ଅରୁଆ ଭାତ ପିଠା କ୍ଷୀରି ଦେଲ ଆଉ କିନି ତରକାରୀ ଆମିଲ ଥିଲା ବହୁତ ଭଲ ଲାଗ୍ସି ଭୋଗ ସବୁବେଳେ ଆନିକରି ଖାଇବାରଟା ଆଉ ସବୁବେଳେ ତ ଏନ୍ତା ନେଇ ବି ମିଲେ ଆଉ ଯେନ୍ ସଂକ୍ରାନ୍ତି ହେସି ସଂକ୍ରାନ୍ତିରେ ଆମେ କିନି ବଜରଙ୍ଗ ବଲି ମନ୍ଦିରରୁ ଆନିକରି ଭୋଗ ସବୁଥର ଖାଇସୁଁ ଆଉ ଭିଡ଼ିଓ କେ ନ ରଖମା ଜୁହାର ଜୟ ମା ସମଲେ ଜୟ ଶ୍ରୀରାମ ଜୟ ଜଗନ୍ନାଥ ରାଧେ ରାଧେ ଭିଡ଼ିଓ ଆସ୍ବା ଆପଣମାନେ ଦେଖି